ଝାରସୁଗୁଡ଼ାର କାଳୀମନ୍ଦିର ପେଟ୍ରୋଲ ଟାଙ୍କି ଛକ ନିକଟରେ ବିଜେପି ପକ୍ଷରୁ ଆୟୋଜିତ ହୋଇଛି ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଯେଉଁ ଚା ପେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯୋଗ ଦେଇଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ବିଜେପିର ବରିଷ୍ଠ ନେତା ତୁଙ୍ଗ ନେତାମାନେ ଏବଂ ଏ ମଣ୍ଡଳ ବା ଏ ୱାର୍ଡରେ ରହିଥିବା କର୍ମକର୍ତ୍ତାମାନେ ସମସ୍ତେ ଯୋଗ ଦେଇଛନ୍ତି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ମଧ୍ୟ ଚଣ୍ଡୀ ମନ୍ଦିର ଛକର ପେଟ୍ରୋଲ ଟାଙ୍କି ଛକ ନିକଟର ଇଏ ଦୃଶ୍ୟ। ଏଠି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ରହିଛନ୍ତି, ଯିଏକି ପୁରା ଆଲୋଚନା କରୁଛନ୍ତି ପୁଙ୍ଖାନୁପୁଙ୍ଖ ଭାବରେ। ବାସ୍ତବରେ ଏବେ ଝାରସୁଗୁଡ଼ାରେ ଉପନିର୍ବାଚନ ଚାଲିଛି, ମାହୋଲ କେମିତି ରହିଛି, କେତେ ବିଜେପି ପ୍ରତି ଲୋକଙ୍କର କେତେ ସମର୍ଥନ ରହିଛି, କେତେ ଭଲ ପାଇବା ରହିଛି ଏବଂ ବାସ୍ତବରେ ଫଳାଫଳ କ'ଣ ହେବ, ଆକଳନ କ'ଣ କହୁଛି, ତମାମ ବିଷୟରେ ଚା ପେ ଚର୍ଚ୍ଚାରେ ବାସ୍ତବରେ ଆଲୋଚନା ହେଇଥାଏ। ଆମେ ଆଲୋଚନା କରିବା ଆମ ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ରହିଛନ୍ତି। ସାର୍, ଆଜି ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଯୋଗ ଦେଲେ, ଗତକାଲି ମଧ୍ୟ ଆପଣ ପୁରା ବିଭିନ୍ନ ଅଞ୍ଚଳ ନିର୍ବାଚନ ମଣ୍ଡଳୀ ବିଭିନ୍ନ ଅଞ୍ଚଳ ବୁଲିଲେ, ସ୍ଥିତି ଦେଖିଲେ, କେମିତି କଣ ମାହୋଲ ରହିଛି ପୁରା ନିର୍ବାଚନ ମଣ୍ଡଳୀରେ? ଆପଣ ତ କାଲି ଦେଖେଇଥିଲେ ଯେ ଲୈକେରାରେ ଆଉ କୋଲାବିରାରେ ବଢିଆ ଦୁଇଟା ପବ୍ଲିକ ମିଟିଂ, ବହୁତ ବଢିଆ ଆଟେଣ୍ଡାନ୍ସ, ଯେତେ ଆୟୋଜନ ହେଇଥିଲା ତାଠୁ କାହିଁ ବେଶୀ ଲୋକ ଆସିଥିଲେ, ଆଉ ଯେଉଁ ରେସ୍ପନ୍ସ ଲୋକଙ୍କର ଥିଲା ଆପଣ ସବୁ ଦେଖିଛନ୍ତି, ଦେଖେଇଛନ୍ତି ବି। ଏଇଠି ବନ୍ଧୁମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ବସିକି ଆମର ସିନିୟର ନେତା ଅଛନ୍ତି କେ ଭି ସିଂହଦେଓ ଜୀ, ଏଠି ଜିଲ୍ଲା ସଭାପତି ଅଛନ୍ତି, ଅନ୍ୟ ସବୁ ନେତାମାନେ ଅଛନ୍ତି, ପ୍ଲସ୍ ଯାହା ଫିଡ୍ବ୍ୟାକ୍ ଏଠି ମିଳୁଛି, ଝାରସୁଗୁଡ଼ାରୁ ଗୋଟେ ମେସେଜ ଏଥର ଆସିବ। କାରଣ 23 ବର୍ଷ ଯେଉଁ କୁଶାସନ ଚାଲିଛି, ଯେଉଁଥିରେ ହିଂସାକାଣ୍ଡ, ଦୁର୍ନୀତି, ଗଣଧର୍ଷଣ, ହତ୍ୟା ଲଗାତାର ପ୍ରତି ସପ୍ତାହ କୋଉଠି ନା କୋଉଠି, ଆଉ ଏବେ ଝାରସୁଗୁଡ଼ାରେ ଆମେ ଦେଖିଛୁ ସରକାରର ନିଜ ମନ୍ତ୍ରୀ ବି ହତ୍ୟା ହୋଇଗଲେ, ତା ବିଷୟରେ ବହୁତ ଚର୍ଚ୍ଚା ଆଉ ଲୋକ ଉତ୍ତେଜିତ ଅଛନ୍ତି। ପବ୍ଲିକରେ ସବୁ କଥା ହୁଏତ କହୁଥିବେ ନ କହୁଥିବେ, କିନ୍ତୁ ପ୍ରାଇଭେଟଲି ଚର୍ଚ୍ଚା କଲାବେଳକୁ ସମସ୍ତେ ତାଙ୍କର ଫ୍ରଷ୍ଟ୍ରେସନ ଜଣାଉଛନ୍ତି ଏବଂ ପରିବର୍ତ୍ତନ ଦରକାର ବୋଲି ସମସ୍ତେ ମାନୁଛନ୍ତି। ନିଶ୍ଚିତ ଭାବରେ ଝାରସୁଗୁଡ଼ାରୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ ଓଡ଼ିଶାରେ ପରିବର୍ତ୍ତନ ପାଇଁ। ବଡ଼ ପ୍ରସଙ୍ଗ ଆଜ୍ଞା, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି ଝାରସୁଗୁଡ଼ାରେ, ଯେମିତିକି ସରକାରୀ ଦଳର ମନ୍ତ୍ରୀଙ୍କୁ ସରକାରୀ ବନ୍ଧୁକ, ସରକାରୀ ପୋଲିସ, ସରକାରୀ ଗୁଳିରୁ ହତ୍ୟା କରାଯିବା, ଇଏ ଘଟଣା କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଗୋଟିଏ ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ଆଉ ଗୋଟିଏ ପଟେ ବଡ଼ ପ୍ରସଙ୍ଗ ହେଉଛି, ଆଜିକୁ 90 ଦିନ ପଡ଼ିଲା, ଅର୍ଥାତ 3 ମାସରୁ ଉର୍ଦ୍ଧ୍ୱ ଦିନ ପଡ଼ିଲା, ଆଜି ପର୍ଯ୍ୟନ୍ତ ସରକାର ସ୍ପଷ୍ଟୀକରଣ କଲେନି କି ବାସ୍ତବରେ ନବ ଦାସଙ୍କୁ କାହିଁକି ହତ୍ୟା କରା। ଦେଖନ୍ତୁ, ଏଇ ଯୋଉ ହତ୍ୟା ବିଷୟରେ ଏତେ ଚର୍ଚ୍ଚା ହେଉଛି, ଏଟା ହେଉଛି ଲେଟେଷ୍ଟ, ଆକ୍ଚୁଆଲି ଏଇଟା ବି ଲେଟେଷ୍ଟ ନୁହଁ, ଝାରସୁଗୁଡ଼ାରେ ମୁଁ ଶୁଣିବାକୁ ପାଇଲି, ତାପରେ ମଧ୍ୟ ଗୋଟେ ବାଳକ ସମର୍ଥ ଅଗ୍ରୱାଲକୁ ବି କିଡ୍ନାପ୍ କରିକି ନିର୍ଯାତନା କରିକି ତାକୁ ହତ୍ୟା କରାଯାଇଛି। ଆପଣ ଓଡ଼ିଶାରେ ଚାରିଆଡ଼ୁ ଦେଖୁଛନ୍ତି, କୁନ୍ଦୁଳିରୁ ଦେଖିଛନ୍ତି, ଆପଣ କେତେଆଡ଼ୁ ନ ଦେଖିଛନ୍ତି, ତ ମାନେ ଏମିତି ଦେଖିବାକୁ ଗଲେ ଯଦି ଆପଣ ତଥ୍ୟ ଦେଖିବେ ଅଲ୍ ଇଣ୍ଡିଆ ଷ୍ଟାଟସ୍ରେ, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋରେ 1000%ରୁ ଉର୍ଦ୍ଧ୍ୱ ବଢ଼ିଛି ଓଡ଼ିଶାରେ ଏହି ପ୍ରକାର ହିଂସାକାଣ୍ଡ, ହତ୍ୟାକାଣ୍ଡ, ଗଣଧର୍ଷଣ। ତ ଆପଣ ଠିକ୍ ପ୍ରଶ୍ନଟି ପଚାରିଲେ ଯେ ସବୁ ଜିନିଷ ଚପେଇ ଦିଆଯାଉଛି, ନବ ଦାସକୁ କିଏ ମାରିଲା, କାହିଁକି ମାରିଲା, ତା ବିଷୟରେ ଯେଉଁ ଷଡ଼ଯନ୍ତ୍ର ବିଷୟରେ ଆଲୋଚନା ଚାଲିଛି, କାହିଁକି ସବୁ ଦବେଇ ଦିଆଯାଉଛି, ଏଇଟା ଲୋକ ପଚାରୁଛନ୍ତି। ଆଉ ଯେତେବେଳେ ସରକାର ନିଜର ମନ୍ତ୍ରୀକୁ ସୁରକ୍ଷା ଦେଇପାରୁନାହାନ୍ତି, ଜନସାଧାରଣଙ୍କୁ କ'ଣ ସୁରକ୍ଷା ଦେବେ? କାଲି ଆପଣ ଦେଖିଥିବେ ଏ ଯେଉଁ କୁନି କୁନି ଛୁଆମାନେ, ନାବାଳିକାମାନେ ଅଛନ୍ତି, ତାଙ୍କର ଭବିଷ୍ୟତ କ'ଣ, ତାଙ୍କର କ'ଣ ଯଦି ଏତିକି ବେସିକ୍ ମିନିମମ୍ ସିକ୍ୟୁରିଟି ତାଙ୍କ ପାଇଁ ନାହିଁ, ଓଡ଼ିଶାର ସ୍ଥିତି କ'ଣ, ତାଙ୍କ ଭବିଷ୍ୟତ ସବୁ କ'ଣ? ତ ଏଇ ଯେଉଁ ଉତ୍ତେଜନା ପବ୍ଲିକ ମାଇଣ୍ଡରେ, ସେଇଟା ଜାଣିବାକୁ ମିଳୁଛି ଆମକୁ ପବ୍ଲିକ ମିଟିଂରେ ତ ମିଳୁଛି, କିନ୍ତୁ ଏମିତି ପ୍ରାଇଭେଟଲି ଚର୍ଚ୍ଚା କଲାବେଳକୁ ବହୁତ କିଛି କଥା ବାହାରୁଛି। ଆଜ୍ଞା, ଯୋଉ ଆପଣ କହୁଛନ୍ତି ଗୋଟିଏ ଗୋଟିଏ ପ୍ରସଙ୍ଗ, ଗୋଟିଏ ଆସପଣ୍ଡ କୋଉଠି ନା କେଉଁଠି ପୁରା ଝାରସୁଗୁଡ଼ାକୁ ବିଷାକ୍ତ କରି ରଖିଛି ଏବଂ ଏଠୁ ପ୍ଲାଣ୍ଟ ଗୁଡ଼ିକରୁ ନିର୍ଗତ ହେଉଥିବା ଅଳିଆ ଆବର୍ଜନା କଥା କହିବା, ପୁରା ପ୍ରଦୂଷଣ କରି ରଖିଛି, କିନ୍ତୁ ସ୍ଥାନୀୟ ଯୁବକଟିଏ, ସ୍ଥାନୀୟ ଯୁବକଟିଏ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ସେମାନେ ନିକଟସ୍ଥ ପ୍ଲାଣ୍ଟ ଗୁଡ଼ିକରେ ଚାକିରି ପାଉନାହାନ୍ତି, ଅନ୍ୟ ରାଜ୍ୟ ଉପରେ ଦାଦନ ଖଟିବାକୁ ନିର୍ଭର ହେଉଛନ୍ତି। ବିଶେଷ ଭାବରେ ଏଠି ଦେଖିବାକୁ ଗଲେ ସରକାରୀ କଲେଜ ଟିକେ ନାହିଁ, ଯାହାଫଳରେ କି ବାଧ୍ୟ ହେଉଛି ଛତିଶଗଡ଼ ଉପରେ ଝାରସୁଗୁଡ଼ାର ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକମାନେ ନିର୍ଭର କରୁଛନ୍ତି ପାଠ। ଦେଖନ୍ତୁ, ଯୋଉ ଜିଲ୍ଲା ଝାରସୁଗୁଡ଼ା ହେଉଛି ଏକମାତ୍ର ଜିଲ୍ଲା ଯେଉଁଥିରେ ସରକାରୀ କଲେଜ ନାହିଁ, ତାହେଲେ ଆପଣ କେମିତି ଆଶା ରଖିବେ ଯେ ଏଠି ଯୁବକ ଯୁବତୀମାନଙ୍କୁ ଶିକ୍ଷା ଭଲ ଭାବରେ ମିଳିବ, ଯାହା ଜରିଆରେ ଏଠି ତାଙ୍କୁ ନିଯୁକ୍ତି ମିଳିବ? ଆଉ ଯୋଉ ଏଠି କମ୍ପାନୀମାନେ ଆସିକି ବସଉଛନ୍ତି ବଡ଼ ବଡ଼ ଇଣ୍ଡଷ୍ଟ୍ରି, ସେଥିରେ ଆମର କାହାର ଆପତ୍ତି ନାହିଁ। ଆପତ୍ତି ହେଉଛି
ଯଦି ପ୍ରଦୂଷଣର ଯେଉଁ ନିୟମ ଗୁଡିକ ଯଦି ସେମାନେ ମାନିବେ ନାହିଁ, ଯଦି ସ୍ଥାନୀୟ ଯୁବକ ଯୁବତୀ ମାନଙ୍କୁ ଚାନ୍ସ ଦେବେ ନାହିଁ ନିଯୁକ୍ତି ପାଇଁ, ଆଉ ଏଟା କଣ ଖାଲି ଏକା ଗୋଟିଏ ସମସ୍ୟା? ଆପଣ ଦେଖନ୍ତୁ, ମୁଁ ଏଠି ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏଠି 100ରୁ ଉର୍ଦ୍ଧ ଡାକ୍ତର ମାନଙ୍କର ପୋଷ୍ଟ ଖାଲି ପଡିଛି। ଏଠି ଥାନା ମାନଙ୍କରେ ଅଛନ୍ତି ଲୋକ ଯେଉଁମାନେ ବର୍ଷ ବର୍ଷ ଧରି ଟ୍ରାନ୍ସଫର ହଉନାହାନ୍ତି, କାହିଁକିନା ସେମାନେ ଦୁର୍ନୀତିରେ ସମ୍ପୃକ୍ତ ଏଠି ଶାସକ ଦଳ ସହିତ। ଏଠି ସ୍ଥାନୀୟ ଲୋକମାନେ ଥାନା ଗଲେ ତାଙ୍କୁ ନ୍ୟାୟ ମିଳୁନାହିଁ। ଏଠି ଚାଷୀ ଭାଇମାନଙ୍କ ସମସ୍ୟା ଦେଖିଲେ ତାଙ୍କୁ ଟୋକେନ୍ ମିଳୁନାହିଁ। ଏଠି ଯଦି ଆମେ ଦେଖିବା ପୁରା ଦେଶରେ ଗୋଟେ ଅନ୍ୟ ଭିନ୍ନ ପ୍ରକାରର ମାହୋଲ, ଭାରତ ଆଗକୁ ବଢି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆସନ୍ତୁ ଗୋଟେ ମିନିଟ ଇଏ ବାସ୍ତବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ଆସିକି ପହଞ୍ଚନ୍ତି, ଆଲୋଚନା କରୁଛନ୍ତି, ଚା ପେ ଚର୍ଚ୍ଚାରେ ବିଭିନ୍ନ କିଛି କାର୍ଯ୍ୟକ୍ରମ ଚର୍ଚ୍ଚା ହେଉଛି, ଆପଣ ଦେଖୁଥିବେ ଦୃଶ୍ୟ ଯେଭଳି ଭାବରେ ମଧ୍ୟ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆମେ ମଧ୍ୟ ସେ ବିଷୟରେ ଯେଉଁ ବିଷୟରେ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଥିଲେ କି ଝାରସୁଗୁଡ଼ା ପ୍ରତି ଅବହେଳା କରାଯାଇଛି, ଝାରସୁଗୁଡ଼ା ପ୍ରତି ଅନ୍ୟାୟ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ବୈଜୟନ୍ତ ପଣ୍ଡା। ସାର୍, ଆପଣ ଆଲୋଚନା କରୁଥିଲେ କି ଝାରସୁଗୁଡ଼ା ପ୍ରତି ଅବହେଳା କରିଛନ୍ତି ସରକାର, ଝାରସୁଗୁଡ଼ା ପ୍ରତି ଅନ୍ୟାୟ ହୋଇଛି, କଣ ବାସ୍ତବରେ ଏମିତି ଆଉ କଣ କଣ ପ୍ରସଙ୍ଗ ବିଜେପି? ଦେଖନ୍ତୁ, ଅନ୍ୟାୟ ଅବହେଳା ତ 23 ବର୍ଷ ହେଲା ଚାଲିଛି, କିନ୍ତୁ ଏବେ ଯୋଉ କୁଶାସନ ଚାଲିଛି, ଖୋଲା ଖୋଲି ଦିନବେଳା ମର୍ଡର ହଉଛି, ନାବାଳକ ହୁଅନ୍ତୁ ନାବାଳିକା ହୁଅନ୍ତୁ ଗଣଦର୍ଶନ ହଉଛି, ଏଠି ମନ୍ତ୍ରୀମାନଙ୍କର ହତ୍ୟା ହଉଛି, ମାନେ ଏଇଟା ଆଉ କଣ ଆଉ କୁହାଯାଇପାରିବ? ଗୋଟେ ଆଡେ ମୁଁ ଯେମିତି କହୁଥିଲି, ଭାରତ ଆମର ଆଗକୁ ବଢି ଚାଲିଛି, ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଭାରତର ଭାବମୂର୍ତ୍ତି ପୁରା ଦୁନିଆ ସାରା ବଦଳି ଗଲାଣି। କରୋନା ଭଳିଆ ମହାମାରୀରେ ଆମେ ଭାରତ ସବୁଠାରୁ ବେଷ୍ଟ ମୁକାବିଲା କଲା କରୋନାକୁ, ଶହ ଶହ ଅନ୍ୟ ଦେଶମାନଙ୍କୁ ସାହାଯ୍ୟ କଲା, ତାପରେ ମଧ୍ୟ ଆର୍ଥିକ ସାହାଯ୍ୟ ବହୁତ ଦେଶଙ୍କୁ ଭାରତ କରିଛି। ଯାହା ଦୁନିଆ ସାରା ସମସ୍ୟା ହେଲେ ଏବେ ସବୁ ଦେଖୁଛନ୍ତି ସମସ୍ତେ ଯେ ମୋଦିଜୀ କଣ ନିର୍ଣ୍ଣୟ ନେବେ, ଭାରତ କଣ କରିବ। ପ୍ରତି ମାସ ଯେତେବେଳେ ସର୍ଭେ ହଉଛି ଚାରିଆଡେ, ପୁରା ପୃଥିବୀରେ ସବୁଠାରୁ ଲୋକପ୍ରିୟ ନେତା ଆମ ନିଜ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନାଁ ବାରମ୍ବାର ଆସୁଛି। ଆଜି ଯଦି ଦେଖିବେ ବିକାଶର କଥା, ସବୁ ଘରେ ହର୍ ଘର ନଲ୍ ସେ ଜଲ୍ କାର୍ଯ୍ୟକ୍ରମ 100 କୋଟି ଘରକୁ ପହଞ୍ଚି ସାରିଲାଣି। ଓଡ଼ିଶାରେ ତାକୁ ସେପରି ଗୁରୁତ୍ୱ ଦିଆଯାଉନି। ଏଠି ପାଣିର ସମସ୍ୟା, ଏଠି ଫଣ୍ଡ ଅଛି ସରକାରୀ ଫଣ୍ଡ, ତାକୁ ଖର୍ଚ୍ଚ ହଉନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ କରପ୍ସନ୍ କରୁଥିଲେ, ତା ଉପରେ ଯେତେବେଳେ ପଦକ୍ଷେପ ନିଆଗଲା, ଆଉ ସେ ପଇସା ସେ ଖର୍ଚ୍ଚ କରୁନାହାନ୍ତି। ଯୋଉଠି ଯୋଉମାନଙ୍କର ଘର ଅଛି, କୋଠା ଘର ଅଛି, ସେହି ପରିବାରରେ 3-3ଟା 5-5ଟା ଘର ଦଉଛନ୍ତି। ଯୋଉମାନେ ସାଧାରଣ ଲୋକ ଯାହାଙ୍କୁ ନିହାତି ଆବଶ୍ୟକତା ଏହି ପ୍ରକାର ସରକାରୀ ଯୋଜନା, ତାଙ୍କୁ ବଞ୍ଚିତ ରଖୁଛନ୍ତି। ଏଇଟା କଣ ଓଡ଼ିଶା ଲୋକ ଜାଣୁନାହାନ୍ତି? ଆମେ ଆଲୋଚନା କରିବା, ଆମ ସହିତ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ହୋଇଛନ୍ତି। ସାର୍, ଯେମିତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପୁରା ବର୍ଣ୍ଣନା କରୁଥିଲେ କି ବାସ୍ତବରେ ଅବହେଳା କରାଯାଇଛି, ଇଏ ଯୋଉ ଅନ୍ୟାୟ ହୋଇଛି ବା ଅବହେଳା କରାଯାଇଛି ବା ଇଏ ଯୋଉ ଗୋଟିଏ ପ୍ରକାର ଅସନ୍ତୋଷ ଦାନା ବାନ୍ଧୁଛି, ଇଏ ଭୋଟ୍ ପ୍ରଭାବିତ ଭୋଟ୍ରେ କନଭର୍ଟ ହବ? ନିଶ୍ଚିତ ହବ। ସର୍ବଭାରତୀୟ ଉପସଭାପତି ଯୋଉ ଚା ପେ ଚର୍ଚ୍ଚାରେ ଆଜି ଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଆଗେ ସ୍ୱାଗତ କରୁଛି ଏବଂ ନିର୍ବାଚନ ଅବସରରେ ଆଉ ଆଜି ଲୋକଙ୍କ ମନରେ ଯୋଉ ଅସନ୍ତୋଷ ଅଛି ତାର ବିସ୍ଫୋରଣ ହବ, ନିର୍ବାଚନରେ ପରିପ୍ରକାଶ ହବ। ବହୁତ ଦିନ ଲୋକ ଏଠି ଆତଙ୍କିତ ହେଇକି ଅଛନ୍ତି, ଭୟଭୀତ ହେଇକି ଅଛନ୍ତି, ଏଠି ବିଭିନ୍ନ ଇଏରେ ଶିକାର ହେଇଛନ୍ତି। ସବୁ ଅସନ୍ତୋଷର ବିସ୍ଫୋରଣ ଏଇ ନିର୍ବାଚନରେ ନିଶ୍ଚିତ ହବ। ଯେତିକି ଲୋକଙ୍କ ସହ ମିଶୁଛୁ, ଲୋକମାନେ ସମସ୍ତେ ସେଇ ଇଏରେ ଅଛନ୍ତି, ତାଙ୍କୁ ଅବସର ମିଳିଛି, ବ୍ୟାଲେଟ୍ ପେପର ପ୍ରକାଶିତ କରିବେ, ପ୍ରଭାବିତ ହେବେ। ଶେଷ ପ୍ରତିକ୍ରିୟା ଆଜ୍ଞା ଜାଣିବାକୁ ଚାହିଁବି, ଆପଣ ମଧ୍ୟ ଆସିଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ରହିଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି, ଆପଣ ମଧ୍ୟ ଯୋଗ ଦେଇଛନ୍ତି ପୁରା କାର୍ଯ୍ୟକ୍ରମ, ମାହୋଲ କେମିତି ନିର୍ବାଚନ ମଣ୍ଡଳୀର, କେତେ ଆଶାବାଦୀ ଆପଣଙ୍କ? ଆମେ ସମ୍ପୂର୍ଣ୍ଣ ଆକାରରେ ଆଶାବାଦୀ କି ଏଇ ଆସନ୍ତା 10 ତାରିଖରେ ଯୋଉ ଭୋଟ ହେବ ସେଥିରେ ଟଙ୍କଧର ତ୍ରିପାଠୀକୁ ଝାରସୁଗୁଡ଼ା ବାସୀ ନିର୍ବାଚିତ କରିକି ଓଡ଼ିଶା ବିଧାନସଭାକୁ ପଠେଇବେ। ଗୋଟେ କଥା ସ୍ପଷ୍ଟ ହିସାବରେ ବୈଜୟନ୍ତ ବାବୁ ବି ଆପଣଙ୍କର ସାମ୍ନାରେ କହିଲେ, ଆଉ ମନମୋହନ ଭାଇ ବି କହିଲେ, ଲୋକ ଭୟମୁକ୍ତ ଝାରସୁଗୁଡ଼ା ଚାହୁଁଛନ୍ତି। ଯୋଉ ଭୟରେ ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନ ଜ୍ଞାପନ ଏଠି କରୁଛନ୍ତି, ତାଠୁ ମୁକ୍ତି ଚାହୁଁଛନ୍ତି। 23 ବର୍ଷର ଶାସନ ଯୋଉ ପ୍ରକାର ଅଞ୍ଚଳବାସୀଙ୍କୁ ପୁରାପୁରି ଦବାଇ କରି ରଖିଥିଲେ, ସେଥିରୁ ମୁକ୍ତି ଏମାନେ
ଆସନ୍ତା 10 ତାରିଖ ପରେ ପାଇବେ। ଇଏ ଥିଲା ପ୍ରତିକ୍ରିୟା ବାସ୍ତବରେ କନକ ବର୍ଦ୍ଧନ ସିଂ ଦେଓଙ୍କର ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ଥିଲା। ଆପଣ ଶୁଣିଥିଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ଥିଲା। ଯେଉଁ ଅସନ୍ତୋଷ ଝାରସୁଗୁଡ଼ା ରହିଛି ତାହା ଭୋଟରେ ମଧ୍ୟ କନଭର୍ଟ ହୋଇପାରେ ଏବଂ ଯେଉଁଭଳି ଭାବରେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ଦିଗରେ ସରକାର ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିନାହାନ୍ତି। ରାଜ୍ୟ ସରକାର ଝାରସୁଗୁଡ଼ାବାସୀଙ୍କୁ ଅତ୍ୟାଚାରିତ କରିଛନ୍ତି, ଝାରସୁଗୁଡ଼ା ପ୍ରତି ଅନ୍ୟାୟ କରିଛନ୍ତି। ନିଶ୍ଚିତ ଭାବରେ ତାହା ଭୋଟରେ ମଧ୍ୟ କନଭର୍ଟ ହେବ ଏବଂ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ଏ ଉପନିର୍ବାଚନରେ ରାଜ୍ୟ ସରକାରଙ୍କୁ ଚେତାଇ ଦେବେ ଯେ ବାସ୍ତବରେ ଝାରସୁଗୁଡ଼ା ଯଦି ବିକାଶ ହୋଇନାହିଁ ତେବେ ନିଶ୍ଚିତ ଭାବରେ ଆମେ ପରିବର୍ତ୍ତନ ଚାହୁଁଛୁ। ଇଏ ପ୍ରତିକ୍ରିୟା ଥିଲା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ଅପେକ୍ଷା ବାସ୍ତବରେ ଝାରସୁଗୁଡ଼ାବାସୀ କାହା ମୁଣ୍ଡରେ ବିଜେପି ଟିକା ଲଗାଉଛନ୍ତି। ଝାରସୁଗୁଡ଼ାରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ।